ଆପଣମାନଙ୍କୁ ଓଡ଼ି ଭେଞ୍ଚରକୁ ସ୍ୱାଗତ। ଆମେ ନେଇ ଯାଉଛୁ କଟକ ଜିଲ୍ଲାର ଏକ ଐତିହାସିକ ରତ୍ନ ବିରାଟଗଡ଼ି। ପୁରାଣ କଥା ଅନୁସାରେ ବିରାଟଗଡ଼ିରେ ଥିଲା ବିରାଟ ରାଜାଙ୍କ ରାଜ୍ୟ, ଯେଉଁଠାରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଆଶ୍ରୟ ନେଇଥିଲେ। ଏଠାରେ ପ୍ରାଚୀନ ପଥର, ଦେଉଳ, ପୁରାଣ ଦୁର୍ଗର ଅବଶେଷ ଆଜି ମଧ୍ୟ ସେହି ସମୟର କଥା କହୁଅଛି। ପାରିପାର୍ଶ୍ୱିକ ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଏହି ସ୍ଥାନର ଶାନ୍ତି ଥରେ ଆସିଲେ ମନକୁ ମୋହିତ କରିଦେବ। ବିରାଟଗଡ଼ି କେବଳ ଐତିହ୍ୟର ସ୍ମୃତି ନୁହେଁ, ଏହା ଆମର ସଂସ୍କୃତି ଓ ଗୌରବର ପ୍ରତୀକ। ଏଭଳି ଆହୁରି ଅଜଣା କଥା ପାଇଁ ଓଡ଼ି ଭେଞ୍ଚର ସହିତ ଯୋଡ଼ି ହୋଇ ରୁହନ୍ତୁ।